हरिओम पिलामाने आजि आमे सप्तम श्रेणी इतिहास ओ राजनीति विज्ञान रो राजनीति विज्ञान विषय वस्तु चतुर्थ अध्याय मानविक अधिकार संपर्क आमे जानिबा। ताहले मानविक अधिकार कौन पिलामाने एई चित्रटी को भलावे लक्ष्य कर देख एहा होची अमेरिकार विश्व वाणिज्य केन्द्र जहाँकि 2001 मसीहा सेप्टेम्बर 11 तारीख दिन आतंकवादी द्वारा ध्वंस होता तेरे अमेरिकार विश्व वाणिज्य केन्द्र 2001 मसीहा सेप्टेम्बर 11 तारीख दिन आतंकवादी द्वारा ध्वंस होता तुम्हें यह मध्य आगुरु जानिछो। ठीक से परी 2008 मसीहा नवेम्बर 26 तारीख रे भारतर बॉम्बे नगरीर ताज होटेल रे अवस्थापित निरीह नागरिक का उपरे आतंकवादी द्वारा आखिबुजा गुड़ चाला कराइला। देख पिले ए चित्रटी को देख एटा होछि मुंबईर ताज होटेल तुम्हें जदि मुंबई केबे जाइथिबो तरे निश्चय ए जगाटी को देखा को जीव ताज होटेल ता सामना रे अछि अरब सागर एवं सेठरे गेटवे ऑफ इंडिया अछि तुम्हें देखि पारिबो। ए जो चित्रटरे देख किपरि ताज होटेल रे आतंकवादी द्वारा आखि मुझे गुड़ी चलना होता एवं तामि पड़ जा देख निरे केमी होटेल केमी जलुच्छे देख यह आतंकवादी द्वारा शिकार होता आतंकवादी मैंने यठार गुड़ी चाला कर निरीह नागरिक गुड़ी चाला करतेक लोक मृताहत होते दुईटी विषय वस्तु जो आम आलोचना कले अमेरिकार विश्व वाणिज्य केन्द्र मुंबई नगर ताज होटेल रे आतंकवादी आक्रमण ए दुईटी जगार गोटे अच्छे अमेरिकार विश्व वाणिज्य केन्द्र मुंबई नगर ताज होटेल रे आतंकवादी आक्रमण यह मानविक अधिकार को उल्लंघन करुच्छे। तेब एठार आमर मनरे निश्चय गोटे प्रश्न आसो मानविक अधिकार कौन ले मानविक अधिकार कौन पिले जाति धर्म लिंग वर्ण सरकार प्रकार भेद निर्विशेष गोटे मनीष धरापृष्ठ से जन्म नेवा समय ठारु आनंद मनीष भली बंचिबा पाई तार अधिकार को मानविक अधिकार कहते ताहले मनीष जन्म नेवा समय ठारु धरापृष्ठ रे मनीष भली बंचिबा पाई तार अधिकार को मानविक अधिकार कहते मनीष सब मनीष भली बंचिबा दरकार एहाको मानविक अधिकार कुआ जाए। विंश शताब्दी रे एहा सार्वजनिक मान्यता लाभ करियछि। गोटे गणतांत्रिक राष्ट्र रे नागरिक माने अधिक अधिकार उपभोग करथवा समय रे एक स्वेच्छाचारी किंबा एकछत्रवादी राष्ट्र रे जनसाधारण माने अपेक्षाकृत कम अधिकार उपभोग करते बुझिपार पिला माने आम देश एक गणतांत्रिक राष्ट्र आमे मध्य आगरु विभिन्न अधिकार विषय जानिचे सेमिति गणतांत्रिक राष्ट्र नागरिक माने अधिक अधिकार उपभोग करछन्ति। गणतंत्र हेउ किंबा एकछत्रवादी राष्ट्र हेउ मनीष माने मनीष परि आनंद रे जीवन जापन करिवार अधिकार रहिछि। समाज रे वास करथुवा व्यक्ति मानंकर शोषण को एहा विरोध करे। पिला माने तुमे जानिछ कि 1215 मसीहा बिलातर माग्ना कार्टा 1776 मसीहा अमेरिका स्वाधीनता घोषणानामा एवं 1798 मसीहा फ्रांस मानविक अधिकार घोषणा मानविक अधिकार रूपे ग्रहण करा जाएछि।
ଏସବୁ ପିଲାମାନେ ତୁମେ ଭଲ ଭାବେ ମନେ ରଖିବ। ତେବେ ଆସ ମାନବିକ ଅଧିକାର ଘୋଷଣା ଡିକ୍ଲାରେସନ୍ ଅଫ୍ ହ୍ୟୁମାନ୍ ରାଇଟ୍ସ କ'ଣ ଜାଣିବା। ମିଳିତ ଜାତିସଂଘର ସନନ୍ଦ ଯାହାକି 1945 ମସିହାରେ ଗ୍ରହଣ କରାଯାଇଥିଲା ଏବଂ 24 ଅକ୍ଟୋବର 1945 ମସିହାରୁ କାର୍ଯ୍ୟକାରୀ ହେଲା, ସେଥିରେ ଆନ୍ତର୍ଜାତିକ ସହଯୋଗ, ଭାତୃଭାବ ଓ ମାନବିକ ଅଧିକାର ଉପରେ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ତାହେଲେ ମାନବିକ ଅଧିକାର ଘୋଷଣାରେ ଆମେ ଜାଣିବା ନା ମିଳିତ ଜାତିସଂଘର ସନନ୍ଦ ଚାର୍ଟର 1945 ମସିହାରେ ତାକୁ ଗ୍ରହଣ କରାଯାଇଥିଲା ଏବଂ ଏହା 1945 ଅକ୍ଟୋବର 24 ତାରିଖରୁ କାର୍ଯ୍ୟକାରୀ ହେଲା। ଏଥିରେ ଆନ୍ତର୍ଜାତୀୟ ସହଯୋଗ, ଭାତୃଭାବ ଓ ମାନବିକ ଅଧିକାର ଉପରେ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ମାନବିକ ଅଧିକାର ଉପରେ ଆହୁରି ଅଧିକ ଗୁରୁତ୍ୱ ଦେବା ଉଦ୍ଦେଶ୍ୟରେ ମିଳିତ ଜାତିସଂଘର ସାଧାରଣ ପରିଷଦରେ 1948 ଡିସେମ୍ବର 10 ଦିନ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରାଗଲା। ତାହେଲେ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କେବେ କରାଗଲା ନା 1948 ଡିସେମ୍ବର 10। ତେଣୁକରି ଆମେ ପ୍ରତିବର୍ଷ ଡିସେମ୍ବର 10 ମାନବିକ ଅଧିକାର ଦିବସ ରୂପେ ଗ୍ରହଣ କରାଯାଇଛି। ତାହେଲେ ପିଲାମାନେ ତ ମନେ ରଖ, ମାନବିକ ଅଧିକାର ଦିବସ କେବେ ପାଳନ କରାଯାଏ? ପ୍ରତିବର୍ଷ ଡିସେମ୍ବର 10। 1993 ଜାତୀୟ ମାନବାଧିକାର ଆୟୋଗ ଗଠିତ ହୋଇଥିଲା, କାର୍ଯ୍ୟକାରୀ କରିଆସୁଛି। 1993 ଜାତୀୟ ମାନବାଧିକାର ଆୟୋଗ କାର୍ଯ୍ୟ କରୁଛି। ସେମିତି 2003 ଆମ ରାଜ୍ୟରେ ମାନବାଧିକାର ଆୟୋଗ କାର୍ଯ୍ୟ କରୁଛି। ପିଲାମାନେ ଏ ମାନବ ଅଧିକାର ବା ମାନବାଧିକାର ବିଷୟରେ ତୁମେ ବଡ଼ କ୍ଲାସ୍ରେ ଆହୁରି ଭଲ ଭାବେ ତୁମେ ଜାଣିବ। ପୃଥିବୀରେ କେନ୍ଦ୍ରୀଭୂତ କ୍ଷମତାର ପ୍ରୟୋଗ ଦ୍ୱାରା ବିକାଶମୁଖୀ ରାଷ୍ଟ୍ରମାନେ ବିକାଶଶୀଳ ରାଷ୍ଟ୍ରମାନଙ୍କ ଶୋଷଣର ଶିକାର ହେବା ଫଳରେ ବିକାଶମୁଖୀ ରାଷ୍ଟ୍ରମାନଙ୍କରେ ବାସ କରୁଥିବା ମଣିଷମାନଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେଉଛି। କେବଳ କ୍ଷମତାଶାଳୀ ରାଷ୍ଟ୍ର ଦ୍ୱାରା ମାନବିକ ଅଧିକାର ଉଲ୍ଲଂଘନ ହେଉନାହିଁ, ଏପରିକି ଲୋକମାନଙ୍କୁ ସୁରକ୍ଷା ଦେବା ଦାୟିତ୍ୱରେ ଥିବା ପୋଲିସ ପ୍ରଶାସନ ମଧ୍ୟ ଅନେକ ସମୟରେ ବନ୍ଦୀମାନଙ୍କୁ ସୁରକ୍ଷା ଦେବା ବଦଳରେ ନିଷ୍ଠୁର, ବର୍ବର, ନୃଶଂସ ବ୍ୟବହାର ଦେଖାଇଥାନ୍ତି। ହେଲା, ତୁମେମାନେ ମଧ୍ୟ ବିଭିନ୍ନ ଖବରକାଗଜ ପଢ଼ିଲା ବେଳେ ମଧ୍ୟ ତୁମେ ଏହିସବୁ ବିଷୟବସ୍ତୁ ଉପରେ ମଧ୍ୟ ପଢ଼ିଥିବ ବେଳେବେଳେ। ତାହେଲେ ଆମେମାନେ ଦୈନିକ ସମ୍ବାଦପତ୍ରମାନଙ୍କରେ ଥାନା ହାଜତରେ ବନ୍ଦୀର ମୃତ୍ୟୁ ବିଷୟରେ ଆମେ ସମ୍ବାଦମାନ ପଢ଼ିଥାଉ। ସେହିପରି ଆନ୍ତର୍ଜାତୀୟ ଆତଙ୍କବାଦ ମାନବିକ ଅଧିକାର ପ୍ରତି ଏକ ଆହ୍ୱାନ ଭାବରେ ଦେଖାଯାଉଛି, ଯାହାର ଶିକାର ନିରୀହ ଜନସାଧାରଣ ହେଉଛନ୍ତି। ସାମ୍ପ୍ରତିକ ସମାଜରେ ମହିଳା, ଶିଶୁ ଓ ପଛୁଆ ବର୍ଗମାନଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେଉଅଛି ବୋଲି ମତ ପ୍ରକାଶ ପାଉ। ବର୍ତ୍ତମାନ ଆମେ ନାରୀ ଅଧିକାର, ଓମେନ୍ ରାଇଟ୍ସ ବିଷୟରେ ଜାଣିବା। ତାହେଲେ ନାରୀମାନଙ୍କ ପ୍ରତି ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ, ନାରୀ ନିର୍ଯାତନା, ନାରୀ ଧର୍ଷଣ, ଯୌତୁକ ଜନିତ ହତ୍ୟା, କନ୍ୟା ଭ୍ରୂଣ ହତ୍ୟା ପରି ଅନେକ ଗୁଡ଼ିଏ ଘଟଣା ଆଜିକାଲି ସମାଜରେ ବହୁଳ ଭାବରେ ପରିଲକ୍ଷିତ ହେଉଅଛି। ପୁରୁଷ ପରି ନାରୀ ମଧ୍ୟ ସମାଜରେ ଏକ ବଳିଷ୍ଠ ଅଙ୍ଗ, ସେ ଭଗ୍ନୀ, ସେ ଜାୟା ଓ ସେ ଜନନୀ। ନାରୀର ସମୃଦ୍ଧି ହେଲେ ସମାଜର ଅଭିବୃଦ୍ଧି ହେବ। ପିଲାମାନେ ମନେ ରଖ, ନାରୀର ସମୃଦ୍ଧି ହେଲେ ସମାଜର ଅଭିବୃଦ୍ଧି ହେବ। ଗୋଟିଏ ସନ୍ତାନର ବାଲ୍ୟ ଶିକ୍ଷା ମା' କୋଳରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ନାରୀମାନଙ୍କୁ ସମାଜରେ ପୁରୁଷମାନଙ୍କ ପରି ଅଧିକାର ପ୍ରଦାନ କରାଯିବା ଆବଶ୍ୟକ। ରାଜନୈତିକ ହେଉ, ସାମାଜିକ ହେଉ, ସାଂସ୍କୃତିକ ଏବଂ ଆର୍ଥିକ କ୍ଷେତ୍ରରେ ନାରୀମାନେ ବିଶେଷ ଅଧିକାର ଉପଲବ୍ଧ କରିବା ଆବଶ୍ୟକ। ହିନ୍ଦୁ ଶାସ୍ତ୍ର ଅନୁସାରେ ଉଭୟ ପୁରୁଷ ଏବଂ ନାରୀ ଦେବତା ଏକତ୍ର ପୂଜା ପାଆନ୍ତି, ଯଥା ଶିବ ପାର୍ବତୀ, ରାମ ସୀତା, କୃଷ୍ଣ ରାଧା, ନାରାୟଣ ଲକ୍ଷ୍ମୀ ଇତ୍ୟାଦି। ନାରୀମାନେ ପୁରୁଷମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଭାରତର ସଂସଦରେ ନାରୀମାନଙ୍କର ବିଶେଷ ସ୍ୱାଧୀନତା ପାଇଁ ସଂସଦ ଏବଂ ବିଧାନସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ବିଚାରାଧୀନ ଅଛି। ମାତ୍ର ଭାରତରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥାରେ ନାରୀମାନଙ୍କ ପାଇଁ ସଂରକ୍ଷିତ ଆସନର ବ୍ୟବସ୍ଥା ରହିଅଛି।
ଭାରତରେ 1976 ସମାନ ମଜୁରୀ ଆଇନ ବଳରେ ଏକା କାମ ପାଇଁ ନାରୀ ଓ ପୁରୁଷ ସମାନ ମଜୁରୀ ପାଇବେ। ବୁଝିପାରୁଛ ପିଲାମାନେ, ବର୍ତ୍ତମାନ ନାରୀ ଓ ପୁରୁଷଙ୍କ ପାଇଁ ସମାନ ମଜୁରୀ, ଗୋଟେ କାମ ପାଇଁ ନାରୀ ଯେତେ ମଜୁରୀ ପାଇବ ପୁରୁଷ ମଧ୍ୟ ସେତିକି ମଜୁରୀ ପାଇବ। ମହାତ୍ମା ଗାନ୍ଧୀ କହିଥିଲେ ଭାରତ ସ୍ୱାଧୀନ ହେଲା ସତ, ମାତ୍ର ସ୍ୱାଧୀନତାର ପ୍ରକୃତ ଅର୍ଥ ଆମେ ଉପଲବ୍ଧି କରିପାରିବା ଯେତେବେଳେ ଭାରତରେ ଜଣେ ନାରୀ ରାତି ଅଧରେ ଏକାକୀ ନିର୍ଭୟରେ ଚାଲି କରି ଯିବା ଆସିବା କରିପାରିବ। ଏବେ ଆସ ଯିବା ଶିଶୁ ଅଧିକାର, ଚାଇଲ୍ଡ ରାଇଟ୍ସ। ପିଲେ ତୁମେ କୋଟେସନ୍ଟି ତୁମେ ଜାଣିଥିବ, ଶିଶୁ ହସିଲେ ଦୁନିଆ ହସେ। ଆଜିର ଶିଶୁ କାଲିର ନାଗରିକ, ଏଇ କୋଟେସନ୍ ତୁମେ ଭଲରେ ଆଗରୁ ଜାଣିଛ। 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ଶତକଡ଼ା 50%ରୁ ଅଧିକ ଶିଶୁ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କର ଏକ ହିସାବରୁ ଜଣାପଡ଼ୁଛି 6 ବର୍ଷରୁ 14 ବର୍ଷ ମଧ୍ୟରେ ଥିବା ଶତକଡ଼ା 50%ରୁ ଅଧିକ ଶିଶୁ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଉପଯୁକ୍ତ ଖାଦ୍ୟ, କ୍ରୀଡ଼ା ଏବଂ ଆମୋଦ ପ୍ରମୋଦ ପାଇବାରୁ ବଞ୍ଚିତ ମଧ୍ୟ ଏମାନେ ହେଉଛନ୍ତି। ସେମାନଙ୍କ ପାଇଁ ସେମାନଙ୍କର ଅଧିକାର ସାବ୍ୟସ୍ତ କରିବା ଏକ ଦିବା ସ୍ୱପ୍ନ। 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଏକ ମୌଳିକ ଅଧିକାର ରୂପେ ଗ୍ରହଣ କରାଯାଇଛି। ତାହେଲେ 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଏକ ମୌଳିକ ଅଧିକାର ରୂପେ ଗ୍ରହଣ କରାଯାଇଛି ଏବଂ ଶିଶୁମାନଙ୍କୁ ଶିକ୍ଷାଦାନ ଅଭିଭାବକମାନଙ୍କର ମୌଳିକ କର୍ତ୍ତବ୍ୟ ବୋଲି ଭାରତୀୟ ନାଗରିକମାନଙ୍କର କର୍ତ୍ତବ୍ୟରେ ଉପରୋକ୍ତ ସଂଶୋଧନ ଦ୍ୱାରା ଗ୍ରହଣ କରାଯାଇଛି। ମୌଳିକ କର୍ତ୍ତବ୍ୟ, ପିଲାମାନେ ଆମେ ମୌଳିକ ଅଧିକାର ବିଷୟରେ ଆମେ ପଢ଼ିଥିଲେ, ମୌଳିକ କର୍ତ୍ତବ୍ୟ ବିଷୟରେ ବି ଆମେ ଜାଣିଥିଲେ। 10ଟି ମୌଳିକ କର୍ତ୍ତବ୍ୟ ଥିଲା, ତାପରେ ତାହାକୁ 11ଟି ମୌଳିକ କର୍ତ୍ତବ୍ୟ, ବର୍ତ୍ତମାନ 11ଟି ମୌଳିକ କର୍ତ୍ତବ୍ୟ ଅଛି। ଏ ମୌଳିକ କର୍ତ୍ତବ୍ୟରେ ଆଉ ଗୋଟେ କର୍ତ୍ତବ୍ୟ ଯୋଡ଼ାଗଲା କେବେ, ନା 86ତମ ସମ୍ବିଧାନ ସଂଶୋଧନ ଅନୁସାରେ, ତାହା ହେଉଛି ନା ଶିଶୁମାନଙ୍କୁ ଶିକ୍ଷାଦାନ ଅଭିଭାବକମାନଙ୍କର ମୌଳିକ କର୍ତ୍ତବ୍ୟ, ଏହା ଆଡ଼୍ କରାଗଲା। କେଉଁ ମସିହାରୁ ନା 2002 ମସିହାରୁ 1976ରେ 10ଟି ମୌଳିକ କର୍ତ୍ତବ୍ୟ ଥିଲା, କିନ୍ତୁ 2002 ମସିହାରେ 86ତମ ସମ୍ବିଧାନ ସଂଶୋଧନ ଯେ ଆଉ ଗୋଟେ ମୌଳିକ କର୍ତ୍ତବ୍ୟ ଆଡ଼୍ ହେଲା, 11ଟି ମୌଳିକ କର୍ତ୍ତବ୍ୟ। ସେ 11ତମ ମୌଳିକ କର୍ତ୍ତବ୍ୟ ହେଉଛି କ'ଣ, ଶିଶୁମାନଙ୍କୁ ଶିକ୍ଷାଦାନ ଅଭିଭାବକମାନଙ୍କର ମୌଳିକ କର୍ତ୍ତବ୍ୟ। ଆହୁରି ମଧ୍ୟ 14 ବର୍ଷରୁ କମ୍ ପିଲାଙ୍କୁ ଖଣି ଓ କଠିନ କାମରେ ନିଯୁକ୍ତି ପାଇଁ ମୌଳିକ ଅଧିକାର ନିଷେଧ କରାଯାଇଛି। ହେଲା ପିଲାମାନେ, ତୁମେ ମନେ ରଖିଥିବ, ଏ ଶିଶୁ ଅଧିକାର ବିଷୟରେ ଜାଣିବାକୁ ହେଲେ ତୁମେ ମଧ୍ୟ କିଛି ଶିଶୁ ଚଳଚ୍ଚିତ୍ର ମଧ୍ୟ ତୁମେ ଦେଖିବା ନିହାତି ଆବଶ୍ୟକ। ଯେମିତି ତାରେ ଜମିନ ପର ଆଉ ସ୍ଲମ୍ ଡଗ୍ ମିଲେନିୟର, ଏହି ଫିଲ୍ମ ଗୁଡ଼ାକ ଯଦି ତୁମେ ଦେଖିବ ତାହେଲେ ଏ ବିଷୟରେ ଭଲ ଭାବେ ବୁଝିପାରିବ। ଏହାପରେ ଆମେ ଯିବା ନାରୀ ସଶକ୍ତିକରଣ, ଓମେନ୍ ଏମ୍ପାୱାରମେଣ୍ଟ, ନାରୀ ଶକ୍ତି ଜିନ୍ଦାବାଦ, ଏହା ହେଉଛି ନାରୀ ସଶକ୍ତିକରଣର ସ୍ଲୋଗାନ। ଭାରତରେ ପୁରୁଷ ପ୍ରଧାନ ସମାଜ ପ୍ରତିଷ୍ଠା ଲାଭ କରିଅଛି। ଭାରତୀୟ ସମାଜରେ ପୁରୁଷମାନଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଏ। ଝିଅଟିଏ ବାହା ହେଲେ ତା'ର ବାପ ଘର ଛାଡ଼ି ସାଧାରଣତଃ ସ୍ୱାମୀ ଘରକୁ ଆସେ, ତାକୁ ସ୍ୱାମୀଙ୍କର କଥା ମାନିବାକୁ ପଡ଼ିଥାଏ। କୁଟୁମ୍ବ ବା ପରିବାର ଭିତରେ ମାଆଙ୍କ ଅପେକ୍ଷା ବାପାଙ୍କର ପ୍ରାଧାନ୍ୟ ଅଧିକ ଥାଏ। ବ୍ରିଟିଶ ସାମ୍ରାଜ୍ୟ ସମୟରେ ଭାରତରେ ସ୍ୱାଧୀନତା ସଂଗ୍ରାମରେ ଝାନ୍ସୀ ରାଣୀ, ରାଣୀ ଲକ୍ଷ୍ମୀବାଇ ପ୍ରଭୃତି ବିଶେଷ ଭୂମିକା ଗ୍ରହଣ କରୁଥିଲେ। ମଧ୍ୟ ସେ ସମୟରେ ନାରୀ ଶିକ୍ଷାର ସେତେ ପ୍ରସାର ନଥିଲା। ବାଲ୍ୟ ବିବାହ, ସତୀଦାହ ପ୍ରଥା ଆଦି ଅନ୍ଧବିଶ୍ୱାସ ସମାଜକୁ କଳୁଷିତ କରିବା ସହିତ ନାରୀମାନଙ୍କର ସ୍ୱାଧୀନତାକୁ ସଙ୍କୁଚିତ କରିଥିଲା। ଏହି ସମୟରେ ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଜ୍ୟୋତିବା ଫୁଲେ, ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ମହାତ୍ମା ଗାନ୍ଧୀ ପ୍ରଭୃତି ସମାଜରୁ ଯେଉଁ କୁସଂସ୍କାର ସବୁ ଥିଲା,
ଅନ୍ଧବିଶ୍ୱାସ କୁସଂସ୍କାର ତାକୁ ଦୂର କରିବା ପାଇଁ ଆଗେଇ ଆସିଥିଲେ। ଆହୁରି ମଧ୍ୟ ନାରୀମାନଙ୍କୁ ପୁରୁଷମାନଙ୍କ ସହିତ ସମକକ୍ଷ କରିବା ପାଇଁ ଚେଷ୍ଟା କରିଥିଲେ। ଯୁଗ ବଦଳି ଯାଇଛି, ଭାରତୀୟ ନାରୀ ଆଜି ଆଉ ଅବଳା ଆଉ ଦୁର୍ବଳା ନୁହେଁ। ସମାଜରେ ପ୍ରତ୍ୟେକ କ୍ଷେତ୍ରରେ ନାରୀ ଆଜି ତା'ର ମହତ୍ଵ ପ୍ରତିପାଦନ କରିବାରେ ପଛାଇ ନାହିଁ। ରାଜନୀତି ହେଉ, ଶିକ୍ଷା ହେଉ, ବିଚାର ବ୍ୟବସ୍ଥା ହେଉ, ବିଜ୍ଞାନ ପ୍ରଭୃତିରେ ନାରୀ ଆଜି ଆଗୁଆ ହୋଇପାରିଛି ଏବଂ ସମ୍ମାନିତ ହୋଇଛି। ଯେକୌଣସି ପରୀକ୍ଷାର ଫଳାଫଳ ପ୍ରକାଶନ ସମୟରେ ପିଲାମାନେ ତୁମେ ଦେଖିଥିବ ସମ୍ବାଦପତ୍ରରେ ବିଶେଷ ଭାବରେ ନାରୀ ବା ବାଳିକାମାନଙ୍କର ଫଟୋ ଦେଖିବାକୁ ମିଳୁଛି। ତା ମାନେ ନାରୀ ମାନେ ସମାଜରେ ବହୁତ ଆଗୁଆ ଅଛନ୍ତି, ଆଉ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେମାନେ ଉଲ୍ଲେଖନୀୟ ସଫଳତା ପାଇପାରୁଛନ୍ତି। ଏଣୁ ଆମ ଦେଶରେ ବା ଆନ୍ତର୍ଜାତିକ ସ୍ତରରେ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାହେଉଛି। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ଆମେ ପାଳନ କରୁଛେ ଏବଂ ମେ ମାସ ଦ୍ୱିତୀୟ ରବିବାରକୁ ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାରକୁ ମାତୃଦିବସ ମଦର୍ସ ଡେ ମାତୃଦିବସ ରୂପେ ପାଳନ କରୁଛେ। ପରୀକ୍ଷାରେ ପିଲାମାନେ ପ୍ରଶ୍ନ ଆସିବ ମାତୃଦିବସ କେବେ ପାଳନ କରାଯାଏ, ତା'ର ଉତ୍ତର ହେଉଛି ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାର। ଠିକ୍ ସେମିତି ଆନ୍ତର୍ଜାତୀୟ ମହିଳା ଦିବସ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ କେବେ ନା ମାର୍ଚ୍ଚ 8 ତାରିଖରେ ପାଳନ କରାଯାଏ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ କେତୋଟି ନାରୀ ମାନେ ଉଲ୍ଲେଖନୀୟ ପାରଦର୍ଶିତା ଲାଭ କରିଛନ୍ତି ସେମାନଙ୍କ ନାଁ ଗୁଡ଼ିକ ଆମେ ଜାଣିବା, ଯେମିତିକି ଇନ୍ଦିରା ଗାନ୍ଧୀ, ପ୍ରତିଭା ଦେବୀ ସିଂ ପାଟିଲ, ଶ୍ରୀମତୀ ଅନିତା ଦେଶାଇ, ଅରୁନ୍ଧତୀ ରାୟ, କିରଣ ବେଦୀ, ବିଜୟଲକ୍ଷ୍ମୀ ପଣ୍ଡିତ, ସରୋଜିନ ନାଇଡ଼ୁ, ନନ୍ଦିନୀ ଶତପଥୀ, ଶ୍ରୀ ମା ପିଟି ଉଷା, କଳ୍ପନା ଚାୱଲା, ସୁନିତା ୱିଲିୟମ୍, ସାନିଆ ମିର୍ଜା, ଶକୁନ୍ତଳା ଦେବୀ, ମଦର ଟେରେସା, ମାଲେଶ୍ୱରୀ, ଲତା ମଙ୍ଗେସ୍କର ପ୍ରଭୃତି ନିଜ ନିଜ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ଲାଭ କରିଅଛନ୍ତି। ବର୍ତ୍ତମାନ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନେ ମଧ୍ୟ ନାରୀ ସୁରକ୍ଷା ପାଇଁ, ଜନନୀ ସୁରକ୍ଷା ଯୋଜନା ପାଇଁ ପରି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ହିନ୍ଦୁ ସଂସ୍କୃତିରେ ମାଆଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଶାରଦୀୟ ଉତ୍ସବ, ଦଶହରା ଓ ଦୀପାବଳିରେ ଶକ୍ତିମୟୀ ଦୁର୍ଗା ଏବଂ ମା କାଳୀଙ୍କର ଆରାଧନା କରାଯାଏ। ନାରୀ ସକଳ ଶକ୍ତିର ଆଧାର କହିଲେ ଅତ୍ୟୁକ୍ତି ହେବ ନାହିଁ, ମାତୃଶକ୍ତି ବିନା ସୃଷ୍ଟି ଅସମ୍ଭବ। ଏଣୁ କଥାରେ ଅଛି, ଚରଣୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରିଅସେ। ଯା ପିଲେ, ଆମେ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ମାତୃଦିବସ ରୂପେ କେବେ ପାଳନ କରାହେଉଛି ଆମେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଆନ୍ତର୍ଜାତୀୟ ନାରୀ ବର୍ଷ କେବେ ପାଳନ କରାଯାଇଥିଲା, ନା 1975। ଆଉ ଏଇ ନିକଟରେ ଜର୍ମାନ ଲେଖିକା ହର୍ତା ମୁଲର ସାହିତ୍ୟରେ ନୋବେଲ ପୁରସ୍କାର ପାଇଛନ୍ତି। ଆଉ ବ୍ରିଟିଶ ଔପନ୍ୟାସିକା ହିଲାରୀ ମ୍ୟାଣ୍ଟେଲାନ୍ ବୁକ୍ର ବିଜେତା ହୋଇଅଛନ୍ତି। ସେମିତି ଆମେରିକାର ଏଲିନର ଓଷ୍ଟ୍ରମ୍ ହେଉଛନ୍ତି ପ୍ରଥମ ମହିଳା ଯିଏକି ଅର୍ଥଶାସ୍ତ୍ରରେ ସମ୍ମାନଜନକ ନୋବେଲ ପୁରସ୍କାର ଗ୍ରହଣ କରିଛନ୍ତି। ତାହେଲେ ପିଲାମାନେ, ଆଜିର ବିଷୟବସ୍ତୁ ଆମେ ମାନବିକ ଅଧିକାର ବିଷୟରେ ଆମେ ଜାଣିଲେ, ଏହି ସମ୍ବନ୍ଧରେ ଆଲୋଚନା କଲେ। ତାହେଲେ ମାନବିକ ଅଧିକାର କ'ଣ? ନା ପୃଥିବୀରେ ସବୁ ମଣିଷର ମଣିଷ ଭଳି ବଞ୍ଚିବାର ଅଧିକାର ଅଛି, ଏହାକୁ ମାନବିକ ଅଧିକାର ବୋଲି ଆମେ କହିବା। ଏହା ସହିତ ଆମେ ନାରୀ ଅଧିକାର, ଶିଶୁ ଅଧିକାର ଆଉ ନାରୀ ସଶକ୍ତିକରଣ ସମ୍ବନ୍ଧରେ ଜାଣିଲେ। ଆଜିର ଯେଉଁ ବିଷୟବସ୍ତୁ ଗୁଡ଼ିକ ଆମେ ଆଲୋଚନା କଲେ, ତାହା ତୁମେ ବହି ଭଲକିନା ପଢ଼ିବ ଏବଂ ଏହାର ପ୍ରଶ୍ନ ଉତ୍ତର ସବୁ ନିଜ ଖାତାରେ କରିବ। ତାହେଲେ ଆଜିର କାଳାଂଶକୁ ଏଠି ରଖିବା, ରହୁଛି, ଧନ୍ୟବାଦ।